ନମ୍ବର 1 ବିକାଶରେ ବଳି ପଡ଼ିବ 300 ବର୍ଷର ପୁରୁଣା ବରଗଛ। ଚାରିଆଡ଼େ ଅସନ୍ତୋଷ। 300 ବର୍ଷର ବିଶାଳ ବରଗଛ। ସ୍ଥାନୀୟ ଲୋକେ ଆଦରରେ ନାଁ ଦେଇଥିଲେ ନନ୍ଦୀ ବରଗଛ। ବ୍ରିଟିଶ ଅମଳରେ ରେଳ ଲାଇନର ପଡ଼ିବାଠାରୁ ଠିଆ ହୋଇଛି। ଷ୍ଟେସନରେ ଯାତ୍ରୀଙ୍କ ଛାଇ ଦେଉଛି। ଶ୍ରମିକମାନେ ଆଶ୍ରୟ ନେଉଛନ୍ତି। ଡାଳରେ କେତେ ଚଢ଼ି ଚିରିଗୁଣିଆ ବସା ବାନ୍ଧିଛନ୍ତି। ଐତିହାସିକ ସମ୍ମାନ ଏହି ବରଗଛ ଉପରେ ଏବେ ବିକାଶର ଲୋକଙ୍କ ଦୃଷ୍ଟି ପଡ଼ିଛି। ଷ୍ଟେସନରୁ ସମ୍ପ୍ରସାରଣର ନାଁରେ ଏହି ଗଛଟି କାଟିବାକୁ ଉଦ୍ୟମ ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ପରିବେଶିତ ଉଦ୍ବେଗ ପ୍ରକାଶ କରିଛି। ସ୍ଥାନୀୟ ଐତିହାସିକ ଲୋକଙ୍କ କଥା ସହିତ ଏହି ବରଗଛଟି ବେଶ୍ ଜଡ଼ିତ। ପୋଖରୀପୁଟର ନନ୍ଦୀ ନାମକ ଜଣେ ବ୍ୟକ୍ତି ଏହି ବରଗଛ ଲଗାଇଥିଲେ ବୋଲି ଲୋକଙ୍କ କଥା ରହିଛି। ଏହି ବରଗଛ କେତେ ଉଦ୍ଗାଦ ପତନ ଦେଖିଛି। କେତେ ପଦଚାରୀ ଏହି ବୃକ୍ଷ ଛାଇରେ ପଥ କଷ୍ଟ ନିବାରଣ କରିସାରିଛନ୍ତି। ନମ୍ବର 2 କୋହଲିଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କହିଦେଲେ ଗାଙ୍ଗୁଲି। ବୋର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବିରାଟ କୋହଲିଙ୍କ ଫର୍ମ ତାଙ୍କୁ ଅନେକ ମ୍ୟାଚ୍ ପାଇଁ ସମର୍ଥନ କରୁନାହିଁ। 2024 ବର୍ଷ ମଧ୍ୟ କୋହଲିଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହୋଇନାହିଁ। କୋହଲିଙ୍କ ବ୍ୟାଟ୍ ନା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ନା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଦମ ଦେଖାଇନି। ଯେହେତୁ ବିରାଟ କୋହଲି ଅଷ୍ଟ୍ରେଲିଆରେ ଅନେକ ଟେଷ୍ଟ ରେକର୍ଡ କରିଛନ୍ତି, ତେବେ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ତାଙ୍କ ଫର୍ମ ବୋର୍ଡର ଗାଭାସ୍କର ଟ୍ରଫିରେ ଫେରିବା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ କୋହଲିଙ୍କ ଫର୍ମ ବିଷୟରେ ଅନେକ କଥା କହିଛନ୍ତି ଏବଂ ବିରାଟଙ୍କ ଅଷ୍ଟ୍ରେଲିଆ ଟେଷ୍ଟ ଗସ୍ତକୁ ନେଇ ମଧ୍ୟ ଭବିଷ୍ୟବାଣୀ କହିଛନ୍ତି। ନମ୍ବର 3 ଶିବଲିଙ୍ଗ ଅଭିଷେକ କରୁଥିବା ବେଳେ ଆସିଲା ହାର୍ଟ ଆଟାକ୍। ସିସିଟିଭି କଏଦ ହେଲା ସବୁ ଦୃଶ୍ୟ। ଭଗବାନ ଶିବଙ୍କୁ ଅଭିଷେକ କରୁଥିବା ବେଳେ ହାର୍ଟ ଆଟାକ୍। ଯୁବକଙ୍କର ଚାଲିଗଲା ପ୍ରାଣ। ମନ୍ଦିରରେ ଲାଗିଥିବା ସିସିଟିଭିରେ କଏଦ ହେଲା ସମ୍ପୂର୍ଣ୍ଣ ଦୃଶ୍ୟ। ଘଟଣା ଗୁଜରାଟ ବାଲସାଡ଼ ପାରନେରା ଡୁଙ୍ଗୁରି ସ୍ଥିତ ମହାଦେବ ମନ୍ଦିରରେ ଘଟିଛି। ସିସିଟିଭିରେ ଦେଖିବାକୁ ମିଳିଛି କି 3ରୁ 4 ଜଣ ଲୋକ ପୂଜା କରିଥିଲେ। ଏହି ସମୟରେ ଜଣକ ହାର୍ଟ ଆଟାକ୍ ଆସିଥିଲା। ଫଳରେ ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକ ସିପିଆର ଦେଇଥିଲେ, କିନ୍ତୁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମ କିଶୋର ଭାଇ ପଟେଲ। ସେ ଦୀର୍ଘଦିନ ପାରନେରା ପାହାଡ଼ ଚିଡ଼ି ଶିବଲିଙ୍ଗ ଅଭିଷେକ କରନ୍ତି। ଶିବଙ୍କୁ ଅଭିଷେକ କରିବା ସମୟରେ ତାଙ୍କୁ ହାର୍ଟ ଆଟାକ୍ ହୋଇଛି। ନମ୍ବର 4 ନ୍ୟୁଜିଲାଣ୍ଡକୁ ଡେଇଁଲା ଖାଲିସ୍ତାନୀ ଆନ୍ଦୋଳନ। ଅକଲ୍ୟାଣ୍ଡରେ ପ୍ରତିବାଦକୁ ନ୍ୟୁଜିଲାଣ୍ଡ ଲୋକଙ୍କର ବିରୋଧ। କାନାଡା ପରେ ନ୍ୟୁଜିଲାଣ୍ଡକୁ ଡେଇଁଲା ଖାଲିସ୍ତାନ ଆନ୍ଦୋଳନ। କାନାଡା ପରେ ଖାଲିସ୍ତାନ ସମର୍ଥକମାନେ ଭାରତୀୟ ବିରୋଧୀ ଏଜେଣ୍ଡା ପ୍ରଚାର ପାଇଁ ନ୍ୟୁଜିଲାଣ୍ଡକୁ ବାଛିଛନ୍ତି। ଆତଙ୍କବାଦୀ ସଂଗଠନ ଶିଖ୍ ଫର ଷ୍ଟଡିଜ୍ ନଭେମ୍ବର 17ରେ ନ୍ୟୁଜିଲାଣ୍ଡରେ ଖାଲିସ୍ତାନ ଏକ ଜନମତ ଆୟୋଜନ କରାଯାଇଥିଲା। ଏହି ସମୟରେ ଖାଲିସ୍ତାନ ସମର୍ଥକମାନେ ଭାରତ ବିରୋଧରେ ସ୍ଲୋଗାନ ଦେବା ସହ ଖାଲିସ୍ତାନରେ ପତାକା ଉତ୍ତୋଳନ କରିଥିଲେ, କିନ୍ତୁ ଖାଲିସ୍ତାନୀଙ୍କ ଏହି କାର୍ଯ୍ୟ ନ୍ୟୁଜିଲାଣ୍ଡର ସ୍ଥାନୀୟ ଲୋକଙ୍କ ଦେହରେ ଯାଇନି। ଖାଲିସ୍ତାନ ସମର୍ଥନ ଆନ୍ଦୋଳନକୁ ନ୍ୟୁଜିଲାଣ୍ଡବାସୀ ବିରୋଧ କରୁଛନ୍ତି। ଯେଉଁ ସ୍ଥାନରେ ଜନମତ ଅନୁଷ୍ଠିତ ହୋଇଥିଲା, ସେଠାରେ ନ୍ୟୁଜିଲାଣ୍ଡ ଜଣେ ନାଗରିକ ମାଇକ୍ ଧରି ପହଞ୍ଚି ପ୍ରବାଦ କରିଥିଲେ। ପ୍ରତିବାଦରେ ବାହାରିଥିଲା ସ୍ଥାନୀୟ ଲୋକେ। ନମ୍ବର 5 ସୁଭଦ୍ରା ଯୋଜନା। 24ରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଜାଣନ୍ତୁ ଲିଷ୍ଟ ନାଁ ଅଛି କି ନାହିଁ। ଆପଣ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ ନମ୍ବର ସହିତ ନେଇ ଜନସେବା କେନ୍ଦ୍ରରେ ଷ୍ଟାଟସ୍ ଦେଖିପାରିବେ। ଏଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି। ଯେଉଁମାନେ ଆବେଦନ କରିଛନ୍ତି ସରକାରଙ୍କ ସମସ୍ତଙ୍କର ଭେରିଫିକେସନ କରିବେ। କିଛି ଦିନ ମଧ୍ୟରେ ହିତାଧିକାରୀ ଆକାଉଣ୍ଟକୁ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ 2ଟି କିସ୍ତି ଟଙ୍କା ମିଳିବ। ନମ୍ବର 6 ଅଭିଷେକଙ୍କ ପୂର୍ବରୁ ଏହି ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହୁଁଥିଲେ ଐଶ୍ୱର୍ଯ୍ୟା। ଜାଣନ୍ତୁ ସେ କିଏ? ଲୋକମାନେ ବଲିଉଡ ଦୁନିଆରେ ସମସ୍ତ ଖବର ପାଇଁ ବହୁତ ଆଗ୍ରହ ଦେଖାନ୍ତି। ବିଶେଷ କରି ସେମାନେ ସେହି ଖବର ପ୍ରତି ଅଧିକ ଧ୍ୟାନ ଦିଅନ୍ତି ଯେଉଁଥିରେ କାହାର ସମ୍ପର୍କ କିମ୍ବା ବ୍ରେକଅପ୍କୁ ନେଇ ଆଲୋଚନା ହୋଇଥାଏ। ଦୀର୍ଘ ଦିନ ଧରି ଅଭିଷେକ ବଚ୍ଚନ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ମତଭେଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଏହି ଯୋଡ଼ିଙ୍କ ମଧ୍ୟରେ ଅପଡେଟ୍ ପାଇବା ପାଇଁ ସେମାନଙ୍କର ପ୍ରଶଂସକମାନେ ଚାହିଁ ବସିଛନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଲୋକମାନେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ବିଷୟରେ ସମସ୍ତ ପ୍ରକାର ଖବର ଖୋଜୁଛନ୍ତି, ଯେଉଁଥିରେ ସେମାନଙ୍କ ପୂର୍ବ ସମ୍ପର୍କ କଥା ମଧ୍ୟ ରହିଛି। ଅଭିଷେକ ବଚ୍ଚନଙ୍କ ସହ ବିବାହ ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁରେ ଜଣେ ବ୍ୟବସାୟୀଙ୍କ ସହ ଜଡ଼ିତ ଥିଲା। ନମ୍ବର 7 ଟେନସନରେ ଭାରତ। ଆମେରିକା ସହ ହେବାକୁ ଯାଉଛି ବଡ଼ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ଆଗମନ ପରେ ଭାରତ ସହ ସମ୍ପର୍କ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ବର୍ତ୍ତମାନ ଆନ୍ତର୍ଜାତିକ ଭାବରେ ଆସୁଥିବା ଖବର ହେଉଛି ଆମେରିକା କିମ୍ବା ଟ୍ରମ୍ପ ପ୍ରଶାସନ ଭାରତ ରପ୍ତାନି ଉପରେ 10% ଟ୍ୟାକ୍ସ ଲାଗୁ କରିପାରନ୍ତି। ଏହାର ଅର୍ଥ ହେଉଛି ଚାଇନା ସହିତ ଭାରତ ମଧ୍ୟ ଆମେରିକା ଟାର୍ଗେଟ ହେବାକୁ ଯାଉଛି। ଯଦି ଏପରି ଘଟେ, ତେବେ ଦୁଇ ଦେଶ ମଧ୍ୟରେ ଏକ ନୂଆ ପ୍ରକାରର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହେବାକୁ ଯାଉଛି। ଆମେରିକା ନିର୍ବାଚନ
ନିର୍ବାଚନରେ ଏମ୍ପି ଭାବେ ନିର୍ବାଚିତ ହୋଇଥିବା ଭାରତୀୟ ମୂଳ ସୁଭାଷ ସୁବ୍ରମଣ୍ୟମ କହିଛନ୍ତି ଯେ ସେ ଭାରତ ଉପରେ ଶୁଳ୍କ ଲାଗୁ କରିବାକୁ ବିରୋଧ କରୁଛନ୍ତି କାରଣ ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହେବ। ନମ୍ବର 8 ସମୁଦ୍ର କୂଳରେ ବସିଥିଲେ ମା ଝିଅ ଅଚାନକ ଲହରୀ ଆସି ବଦଳାଇ ଦେଲା ସବୁକିଛି। ଦେଖନ୍ତୁ ହୃଦୟ ବିଦାୟକ ଭିଡ଼ିଓ। ସମୁଦ୍ର କୂଳରେ ସମୟ ବିତାଇବା ପାଇଁ ଅନେକ ଲୋକଙ୍କ ପାଇଁ ଆରାମଦାୟକ, କିନ୍ତୁ ବେଳେବେଳେ ଲହରୀ ଶକ୍ତି ଏତେ ଶକ୍ତିଶାଳୀ ଯେ ଏକ ଛୋଟ ଭୁଲ ଏକ ବଡ଼ ସମସ୍ୟାର ପରିଣତ ହୋଇପାରେ। ନିକଟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଏକଥା ସତ ବୋଲି ପ୍ରମାଣିତ ହୋଇଛି। ଭିଡ଼ିଓରେ ଜଣେ ମହିଳା ନିଜ ସାନ ଝିଅ ସହିତ ସମୁଦ୍ର କୂଳରେ ବସିଛନ୍ତି। ସେତିକିବେଳେ ଅଚାନକ ଏକ ତୀବ୍ର ଲହରୀ ଆସି ଉଭୟଙ୍କ ସନ୍ତୁଳନ ବିଗାଡ଼ି ଦେଇଛି। ପ୍ରାରମ୍ଭରେ ମହିଳା ଏବଂ ଝିଅ ଏହି ଲହରୀକୁ ମଜାଳିଆ ମନେ କରି ହସିଛନ୍ତି, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ସେମାନେ ଅନୁଭବ କଲେ କି ଲହରୀ ଶକ୍ତି ସେମାନେ କଳ୍ପନା ଅପେକ୍ଷା ବହୁତ ଅଧିକ। ନମ୍ବର 9 ତୁଟିବାକୁ ଯାଉଛି 200 ବର୍ଷର ପୁରୁଣା ସମ୍ପର୍କ। ଭାରତୀୟ ସେନାରେ ଆଉ ଦେଖିବାକୁ ମିଳି ନପାରନ୍ତି ନେପାଳୀ ଗର୍କି। ଯେତେବେଳେ ଭାରତୀୟ ସେନାରେ ଗୋର୍ଖା ରେଜିମେଣ୍ଟ କଥା ଆସେ, ସେତେବେଳେ ଏକ ବାହାଦୁର ସେନା କଥା ଆମ ମନକୁ ଆସିଥାଏ। ଏହି ରେଜିମେଣ୍ଟ ବିଶ୍ୱର ଏକମାତ୍ର ନିଆରା ରେଜିମେଣ୍ଟ ଯେ କି କେବଳ ଭାରତୀୟ ନୁହେଁ ବରଂ ତିନି ଦେଶରେ ସେନାବାହିନୀରେ ନିଜର ବାହୁଦର୍ଶୀ ପ୍ରଦର୍ଶନ କରିଥାଏ। ଭାରତୀୟ ସେନା ସହ ଗୋର୍ଖା ରେଜିମେଣ୍ଟ ସମ୍ପର୍କ 200 ବର୍ଷରୁ ଅଧିକ ପୁରୁଣା। ସବୁଠାରୁ ଅଧିକ ଗୋର୍ଖା ଭାରତୀୟ ସେନାରେ ରହିଛି। ଏହାପରେ ନେପାଳ ଓ ତୃତୀୟ ସ୍ଥାନରେ ବ୍ରିଟିଶ ସେନାରେ ଗୋର୍ଖା ରେଜିମେଣ୍ଟ ରହିଛି। ଭାରତୀୟ ସେନାର ପରିସଂଖ୍ୟା ମୁତାବକ ଆଗାମୀ 10 ବର୍ଷ ମଧ୍ୟରେ ଗୋର୍ଖା ରେଜିମେଣ୍ଟରେ ଜଣେ ବି ନେପାଳୀ ଗୋର୍ଖା ନଥିବେ, କାରଣ ନେପାଳ ନିଜର ଗୋର୍ଖା ଭାରତୀୟ ସେନାକୁ ପଠାଇବା ବନ୍ଦ କରିଦେଇଛି। ନମ୍ବର 10 ଆସୁଛି ଆଉ ଏକ ଲଘୁଚାପ। 21ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଶୀତ ବଢ଼ିବାର ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ହେତୁ ପାଣିପାଗ ବିଭାଗ ପୂର୍ବାନୁମାନ। 21ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 23 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପରିଣତ ହେବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 2 ଦିନ ଭିତରେ ଏହା ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଯିବାର ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଫୁଲବାଣୀ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।